ତୁମେ ଆଉ ଫେରିବନି ସ୍ୱାମୀ ସାତ ସପନ ହେଲାଣି ଚାହିଁ ଚାହିଁ ଦିନ କେବଳ ଦେଖୁଛି ସାକ୍ଷୀ ରହିଥିବା ଏ ଅର୍ଜୁନ ବୃକ୍ଷକୁ ପ୍ରତିପାଳତେ କରୁଛି ସ୍ୱାମୀ ସମତୁଲ୍ୟ ଦୂରେ ଦୂରେ ସ୍ୱପ୍ନେ ସ୍ୱପ୍ନେ ନାଚିଯାଏ ତୁମ ଛବି ନୟନେ ଯୁଗଳେ କ'ଣ ମା କନରେ ମୋର ଜଙ୍ଗଲର କଣ୍ଟା ବୁଦା କୁଦି କିପରି ସାଧିଲୁ ତପ ଅଭିଳାଷ ଅଭିଳାଷ ପୂର୍ଣ୍ଣ କରୁଥିଲା ଜାଗି ଗୋଟେ ଅନ୍ତର ଭର ଡାକରେ ଶଙ୍କର ଦେବତା ଦେଇଛନ୍ତି ଅମର ପଦପି ତୁମେ ଆଉ କାନ୍ଦି ଉଠୁନି ମା ପୁଅ ପୁଅ କାହାରି କଥାକୁ ଶରଣ ନ ରଖି ଭାବନା ସାଗରରେ ଡୁବି ରହିଥିଲ ତୋରି ବାବାଙ୍କ କଥାକୁ ମନେ ପକାଇ ମୁଁ ମୋର ହୃଦୟକୁ ଶୋକାପୂର୍ଣ୍ଣ କରୁଥିଲି କିଏ ମୋର ବାବା ମା ବାରୁଣ କଟକ ମଧ୍ୟମ ପାଣ୍ଡବ ବୀର ରତ୍ନ କିରଟି ସେଦିନ ନାଗମାନେ ଯେ ମୋତେ ନିର୍ଦ୍ଧୋପ କରିଥିଲେ ବର୍ଣ୍ଣ ଶଙ୍କର ଛୁଆ ବୋଲି କିଏ କହୁଛି ତ ନା ବାବା ତୋର ଅର୍ଜୁନ ପ୍ରକୃତରେ ତୁ ତାଙ୍କରି ସ୍ୱର୍ଗରେ ଜନ୍ମ ରାଜସହ ଯଜ୍ଞ କାଳେ ପିତା ତୋର ପାତାଳେ ପ୍ରବେଶି ଧନୁ ହୁଳେ ଧରିଥିଲେ ପୃଥିବୀ ଏଣୁ ତାଙ୍କ ସହ ମୋର ହୋଇଛି ବିବାହ ସତେ ସତେ ବାବା ମୋର ଧନୁଧର ଅର୍ଜୁନ ବାବା ତୋର ଅର୍ଜୁନ ଆଉ ଚିନ୍ତା କରନି ମା ବୀର ଶିଶୁ ବୀର ପସମିନି ତୁମେ ବୀର ଶିଶୁ କରିଛ ପସମ ଶିବଙ୍କର ପ୍ରସାଦରେ ନାହିଁ ଭୟ ତ୍ରିଜଗତ ମଧ୍ୟ ଏଣୁକି ନାଗାର୍ଜୁନ ଶିବପୁର ବାସିଅର ଉଦାନରେ ପ୍ରଧାନ ରକ୍ଷକ ଖୁବ୍ ସାବଧାନ ହେଇ ଜଗିଥିବୁ ବାବା ଆସ ବାବା ଧର୍ମେ ଲିପ୍ତ ରୁହ ଯୁଧିଷ୍ଠିର କେଉଁଠାରୁ ଆସିଛନ୍ତି ସଞ୍ଜୀବନୀପୁର ଯମଙ୍କ ନିକଟରୁ ପିତାଙ୍କୁ ଦେଖିଛନ୍ତି ହଁ ଦେଖିଛି ତାଙ୍କରି ନରକଙ୍କାଳ ରୂପ ନତ ମସ୍ତକ ହୋଇ ଛିଡ଼ା ହୋଇଛନ୍ତି ପ୍ରଥମ ପାଦଛ ତଳେ ଯିଏ ନାହିଁ ଆସନ ତାଙ୍କୁ ଜନ୍ତୁପତି ଜମ ବିକଳେ ଆକୁଳ କଣ୍ଠରେ କରନ୍ତି କ୍ରନ୍ଦନ ପିତା ତବ ପଣ୍ଡୁନାରାୟଣ ହେ ଧର୍ମରାଜ ଶାସ୍ତ୍ର ମତେ ଚଳେଇ ଧରଣୀ ଗଣ୍ଡା ମାଂସ ଅର୍ପି କାମ୍ୟ ସାଧ କୁଳ ଯଜ୍ଞ ପୁତ୍ର ଯଦି ଉଦ୍ଧାର ପିତାଙ୍କୁ ତେବେ ଯାଇ ତବ ପିତା ବସିବେ ସଭାରେ ନଚେତ୍ ନାହିଁ ତାଙ୍କରି ପରିତ୍ରାଣ ପାରିବ ପାରିବ କି ଧର୍ମଦେବ ଅର୍ପି କାମ୍ୟ ଶ୍ରାଦ୍ଧ ମୁକ୍ତି କରିବ ପିତାକୁ ତୁମର ଆରେ ପ୍ରାର୍ଥ ଭୀମ ଆରେ ଆସ ପିତାଙ୍କୁ ଆମର ଜମଙ୍କ ନିକଟରେ ବସେଇଛନ୍ତି
ଜମଙ୍କ ଅନି କଣ୍ଡବ ଧୌଦସ୍ୟରେ ଯାଉଛି ମୁଁ ଜ୍ୟେଷ୍ଠ ଭ୍ରାତା ନା ନା ବିମୋଚନ ଯାହ ନାହିଁ ତୁମେ ଗନ୍ଧାପଥ ନିମନ୍ତେ କାରଣ ତୁମରି ଲକ୍ଷ୍ୟ ଭେଦ ଠିକ୍ ନୁହେଁ କେବଳ ତୁମକୁ ମଲ୍ଲବିନ୍ଧାଣ ଏବଂ ଗଦାଯୁଦ୍ଧର ସବୁ ପାରଙ୍ଗମ ତା ଛଡ଼ା ଅନ୍ୟ ସବୁ ଅଜ୍ଞାତ ତୁମକୁ ହେ ପାର୍ଥ ଯାହା ତୁମ୍ଭେ ମାରି ଆଣି ଗଣ୍ଡା ଯିବ ଏକ କାମ୍ୟ ସଦ ଅର୍ପି କରି ଉଦ୍ଧାର ପିତାଙ୍କୁ ତୁମର ଧର୍ମରାଜ ସୁଖରେ ପିତାଙ୍କୁ ତୁମର କରିବ ମୁକ୍ତି ଆସୁଛି ତୁମର ଗନ୍ତବ୍ୟ ପଥରେ ନାରାୟଣ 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 ତଥାପି ଗଣ୍ଡା ଯିବ ଦିଏ ନାହିଁ ଦେଖ ଏଇ ତ ବୈତରଣୀ ପୁଳିନ୍ୟ କମନ୍ୟ କମନ୍ୟ କାମକ୍ଷ ଅଟେବି କିନ୍ତୁ ଗଣ୍ଡା ମୋର ନିହାତି ଆବଶ୍ୟକ ଦେଖାଯାଏ ପଦାଙ୍କୁଷ୍ଟ ଚିହ୍ନ ବୋଧ ହୁଏ ଚର୍ପଣ କରି ଗଣ୍ଡାଟି ଏହି ପଥେ ପଳାୟନ କରିଛି ମୁଁ ମୋର କର୍ତ୍ତବ୍ୟ ପାଳନ କରି
ଜଣନୀଙ୍କ ପୋଷା ଗଣ୍ଡା ଚରିବୁଲେ ସମ୍ମୁଖେ ଏକ ମର କାନନ ମୁଖରିତ ହେଉଛି ଯାଅ ଚରି ଚରି ପର୍ମଦ ଚର୍ବଣେ ଗଛର ପୁନର୍କର ଆସୁଛି ଆସୁଛି ମୋ ଭୋଜନ ସାରି ମାଆଙ୍କ ନିକଟୁ ମହାଭାରତ ହେଉଛି ଜଟିଳ ପାଠ ଆଜ୍ଞା ମହାଭାରତ ହେଉଛି ଜଟିଳ ପାଠ ଷ୍ଟୋରିଟି ଦେଖୁଛନ୍ତି ଯେ ଅର୍ଜୁନ ଖୋଜୁଛି ଗଣ୍ଡା ଅର୍ଜୁନର ପୁଅ ନାଗାର୍ଜୁନ ଚରାଉଛି ଗଣ୍ଡା ଦେଖିବେ ବାପା ପୁଅରେ କିଭଳି ହେବ ତୁମର ସଂସ୍ରାମ ଏବେ ଦେଖନ୍ତୁ ନାଗାର୍ଜୁନ ଛାଡ଼ିଗଲା ଗଣ୍ଡା ଅର୍ଜୁନ ଖୋଜୁଛି ଗଣ୍ଡା ଚରି ଚରି ବର୍ତ୍ତମାନ ଜଳଭାଟ ନିକଟରେ ଏ ସମୟ ବିନା ଥିବ ଅବିଦ୍ଧରେ ଅପେକ୍ଷା କରିବି ଜଳପାନ ପରେ ତୁଧେ ମୋର ଲକ୍ଷ୍ୟ ଶିକାର ମରିବୁ ମରିବୁ ଅର୍ଥ ପୋଷ୍ୟ ଜୀବ ହୋଇପାରେ ନା ଏଥିରେ ମୋର କୌଣସି ଲାଭ ନାହିଁ ମାଂସ ମୋର ନିହାତି ଆବଶ୍ୟକ କିନ୍ତୁ ନିର୍ଜନ ସ୍ଥାନ କେହି ତ ନାହିଁ କ'ଣ କରିବି ନାବେଗ ଆସିବା ଯାଏ ଅପେକ୍ଷା କରିବି ଆସୁ ଆସୁ ସେ ମୁରବୀ
ଗଣ୍ଡା ଅସୁନ୍ଦର ଚୁମ୍ବିଳନି ଦେବ ସନ୍ଧ୍ୟା ହେଲାଣି କିନ୍ତୁ ଗଣ୍ଡା ମୋର ଦେଖା ଦିଏ ନାହିଁ ଯିବି ଏଇ କ୍ଷଣ ଯିବି ରଞ୍ଜନ କରଣ ଆବଶ୍ୟକ ଥିବାରୁ ଗଣ୍ଡାବୋଧ କରିଛି ମୁଁ ଗଣ୍ଡାବୋଧ କରିଛୁ ତୁ ବିନା ଅନୁମତିରେ ବସି ଅରବନ୍ଦ ଗର୍ବ ମନେ ବିନା ଶୁଣୁ ଗୌରୀର ପୋଷା ଗଣ୍ଡା ବିମାନ ପରୀକ୍ଷା ତୁମ ପରି କ୍ଷୁଦ୍ର ବାଳକ ନିକଟରେ ନୁହେଁ ମୁହଁ ସମ୍ଭାଳି କଥାବାର୍ତ୍ତା କର ଯାଇପାରିବୁ ନାହିଁ ସବର ଗଣ୍ଡାର କେବଳ ତୋର ଅଳିକ ଆଶା ହୋଇ ମାତ ନାହିଁ ପରାପରେ ଜାଗ ନାହିଁ ପଶୁ ପରି ହାରିବୁ ଜୀବନ ଭଲରେ କହୁଛି ଭୂଷାଣ ଓଲାଇ ଛାଡ଼ି ଦିଅ ଗଣ୍ଡା ନତୁବା ନତୁବା କଣ କରିବୁ ସବର ପୂର୍ବକ ନେଇଯିବେ ତା ପୂର୍ବରୁ ଯଦି ନିଜର ଗଣ୍ଡିଟା ଉଡିଯାଏ କହୁଛେ ଇଚ୍ଛା କଲେ ବର୍ତ୍ତମାନ ହବ ଦୁର୍ବୋଦ ଯୋଗ୍ୟ ଶିଶୁ ଅଧ୍ୟାବଧି ଅସ୍ଥି ମାଂସ ହୋଇନାହିଁ ପୁଷ୍ଟ କାହିଁକି ଶୂନ୍ୟ କରିବୁ ମାତୃପୋଦ କାନ୍ଦିବ ମୁଣ୍ଡ କଡି ବିକଳେ ପଶବିନି ତୋର ଇଙ୍ଗିତ ପୋଷା ଗଣ୍ଡା ଆଶା ପ୍ରତିହାର କର ରକ୍ତର ଶରୀରରେ ଗଡ଼ି ଯିବୁ ମେଦିନି ପୁଷ୍ଟେ କାନ୍ଦ ହୋଇନ ଉଠେ ନାହିଁ ହସ୍ତ ଅସ୍ତ୍ରର ଧଙ୍କାର ସଙ୍କୁଚିତ ହୋଇଯା ପ୍ରତିହିଂସା ଦିବାନର ଫେରିଯା ବାଳକ ଲିଲିପ୍ତ କର ନା ମୋତେ ଶିଶୁ ହତ୍ୟା ମହାପାପ ଧର୍ମ ହେବ ଦୋହି ଅଥବା କରୁଛି ଅପେକ୍ଷା ନଚେତ ମଥାଟା ମୋର କାଟିଦିଅ କି ଚମତ୍କାର ଫୁଟାଇ କି ଚମତ୍କାର ବ୍ୟାକୁଳ ଆଶ୍ରାଘାତକ ଭୟ ରଖ ପର୍ଯ୍ୟନ୍ତ କରୁଚ ପାଗଳ ପଳାପ ସୁବ୍ରହ ନିକୃଷ୍ଟ ବାଳକ ନୁହେଁ ଛୁଆ ଖେଳ ସପ୍ତ ସିଂହଙ୍କୁ ଜାଗ୍ରତ କରନା ନିଆଁ ସଙ୍ଗେ ଖେଳିବାକୁ ସାହସ ବାନ୍ଧନା କାଳର ବାରୁଦ ସୁପର ଅଗ୍ନି ସହଯୋଗ କରୁଛ କାହିଁକି ସମ୍ବାଳଭଦ୍ର ନାଗାର୍ଜୁନର ବାଣର ବେଦନା ହେଉ ଜଣେ ଖେଳ
बापा चिन्ह पारुनी पुओ को बापा चिन्ह पारुनी पुओ को पुओ जानि पारुनी बापा को बापा पुओ मध्यरे तुमरे संग्राम गंडा बद्ध करिछि अर्जुन गंडा चराउथि नगरचर बापा मरिबो ना पुओ मरिबो बापा पुओ मरिबो अर्जुन ने पुओ नगरचर बापा पुर जुद्ध पाइछि बालख किंतु जेते अस्त्र बीज हुएन बालक गात्र रे चली जाई सर देउछि मधुर चुम्बन देख पुणी केते समय खेलिबो मो संगे संभाग किरात चालुना पुत्र मोर महाकाल बाण चाहे ना विवेक्ष मुर्गध प्राण देखुचि तो समर कौशल तबे हो गलो दोस शिव शंभो Thank you.
ଅହଙ୍କାରୀ ଜଙ୍ଗଲରେ କୁଳୀନ